ହାଇ, ମୁଁ ଆପଣଙ୍କର ଅନାମିକା। ପୁଣି ଥରେ ଆପଣଙ୍କୁ ନେଇଛୁ ଛୋଟ ମିନି ବ୍ଲଗ୍କୁ। ଦେଖିବାକୁ ପାଉଛନ୍ତି ଏଇଠି କାଳୀ ପୂଜା। ମୋ ଆମ ଘର କତର କହିଥିଲେ ଆଗରୁ ବି କାଳୀ ପୂଜା ହେବ। ଦେଖନ୍ତୁ, ଏଇଠି କାଳୀ ପୂଜାର ସବୁ ପ୍ରସ୍ତୁତି ଚାଲିଛି। ଏଇଠି କାଳୀ ମା ଅଛନ୍ତି। ଏଇଠି ସମସ୍ତେ ପୂଜା ପାଇଁ ବ୍ୟବସ୍ଥା କରୁଛନ୍ତି। ଫୁଲ ଫୁଲ ସବୁ ଖାଇଛି। ଏଇଠି ଦେଖନ୍ତୁ, କାଳୀ ମା କେତେ ସୁନ୍ଦର ଠିଆ ହେଇଛନ୍ତି ଦେଖିବାକୁ ପାଉଛନ୍ତି। ଏଇଠି ସବୁ ସଜ ଅଛି। ଏଇଠି ମୋ ଦିଅର ବାବୁ, ଯାହା କଥା ମୁଁ କହୁଥିଲି ବାହାଘର ହବ, କାରଣ ତାଙ୍କରି ଆଜି ମାନସିକ ଥିଲା। ଏଇଠି ଠାକୁର ପାଖରେ, ମା କାଳୀଙ୍କ ପାଖରେ ନମ ହେଉଛନ୍ତି। କାଳୀ ମା ତାକୁ ଆଶୀର୍ବାଦ ଦେବେ, ସେ ସବୁଦିନ ଭଲରେ ରହିବେ ଆଉ ଆମ ସମସ୍ତଙ୍କୁ ବି ଆଶୀର୍ବାଦ ଦେବେ। ଦେଖନ୍ତୁ, ଏଇଠି ଆମେ ଘଟ ଉଠେଇତେ ଯାଉଛୁ। ଘର ପାଖରେ ବଡ଼ ପୋଖରୀ ଅଛି। ସେ ପୋଖରୀରେ ଘଟ ଉଠେଇବା। ସମସ୍ତେ ଫ୍ୟାମିଲି ମେମ୍ବର, ବନ୍ଧୁବାସ ସମସ୍ତେ ଆସିଛନ୍ତି। ସମସ୍ତେ ଯାଉଛେ। ଏଇ ମୁଁ ଦେଖିବାକୁ ପାଉଛନ୍ତି ଆଉ ଏଇଠି ଆହୁରି ବି ସମସ୍ତେ ଅଛନ୍ତି। ଘଟ ଉଠେଇବାକୁ ଯାଉଛେ। ବହୁତ ପରିମାଣରେ ବନ୍ଧୁବାସ ହେଇଛନ୍ତି। ଏଇଠି ଏଇ ଗଢ଼ିଆ, ଆମେ ଗଢ଼ିଆ ପାଖକୁ ଆସିଯାଇଛୁ। ଏଇଠି ଗଢ଼ିଆ ଦେଖିବାକୁ ପାଉଛନ୍ତି। ଏଇଠି ମୋ ଝିଅ ଠିଆ ହେଇଛି। ନନା ଆସିଲେ, ନନା ପୋଖରୀ ଭିତରକୁ ଗଲେ ଘଟ ଉଠେଇବା ପାଇଁ। ସେଇଠି ମୋ ଦିଅର ବାବୁ ଠିଆ ହେଇଛନ୍ତି, ଦେଖିବାକୁ ପାଉଛନ୍ତି। ସମସ୍ତେ ଶଙ୍ଖ, ଘଣ୍ଟି ସବୁ ବଜାଉଛନ୍ତି। ଏ ସାଙ୍ଗେ ଆମ ଦିଅର ବାବୁ ଦେଖନ୍ତୁ, ଗଡ଼ିଆ ଭିତରକୁ ଯାଇକି ଏଇ ସାଙ୍ଗେ ବୁଡ଼ିବେ। ସନ୍ଧ୍ୟା ବେଳଟାରେ ବୁଡ଼ିଲେ କେତେ ଥଣ୍ଡା, ଆପଣମାନେ ତ ଜାଣିଛନ୍ତି। ମୋ ଦିଅର ବାବୁର ବୁଡ଼ା ସରିଲା। ଏବେ ଉଠିକି ଆସିବେ। ଉଠିକି ଆଉଛନ୍ତି। ଏଇଠି ଉପରେ ଘଟ ଉଠା ଚାଲିଛି, ପୂଜା ଚାଲିଛି। ଏଇଠି ଦେଖ, ବହୁତ ଲୋକ ଠିଆ ହେଇଛି। ଏଇଠି ମୋ ନଣଦ ଆଉ ସମସ୍ତେ ବି ଅଛନ୍ତି। ଏଇଠି ବମ୍ ଫୁଟା ହେଉଛି, ଦେଖିବାକୁ ପାଉଛନ୍ତି। ବାଣ, ମୁଁ ବମ୍ କହିଦେଲି, କିନ୍ତୁ ଏଇଟା ବାଣଟା। ଆଉ ଆପଣମାନେ କ'ଣ କହିବେ, ସେଇଟା ଆପଣମାନେ ଜାଣିଛନ୍ତି। ଏଇଠି ପୂଜା ଚାଲିଛି, ଘଟ ଉଠା ହେଉଛି। ଏଇଠି ମୋ ଦିଅର ବାବୁ ବସିଛନ୍ତି, କାରଣ ତାଙ୍କ ପୂଜା ମାନେ ସେ ତ ଘଟ ଉଠା ବସିବେ ନା। ଏଇଠି ଘଟ ଉଠା ସରିଗଲାଣି। ଘର ପାଖକୁ ସବୁ ଆସୁଛନ୍ତି। ଦେଖନ୍ତୁ, ଛୁଣାଛୁଇଁ ମୁଣ୍ଡେଇକି ଯାଉଛି ଘର ପାଖକୁ। ନନା ବି ଘଟ ନେଇକି ଯାଉଛନ୍ତି। ଆଉ ସମସ୍ତେ, ଆମେ ସମସ୍ତେ ବି ଯାଉଛେ। ଯାଇକି ଆସିକି ଘର ପାଖରେ ପହଞ୍ଚିଲେ। ଦେଖନ୍ତୁ, ମାନେ ଠାକୁର ପାଖରେ ଏ ସାଙ୍ଗେ ଛୁଆଁଛୁଇଁ ମୁଣ୍ଡରୁ ଓହ୍ଲାଣିଆ ହବ। ଓହ୍ଲେଇକି ମାଙ୍କ ପାଖରେ ରଖାହବ। ରଖି ସାରିଲା ପରେ ଠାକୁରକୁ ନମ ହେଇକି